ମଜା ଚାଲିଛି, ରେସ୍ ଚାଲିଛି, ଖୁସି ହେଉଛନ୍ତି ସବୁ। ଏତେ ଖୁସି ଯେ କହନ ଭାଇ, ଖାଲି ଖୁସି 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 ହେଉଛନ୍ତି। ରାତିରେ ହେଲେ ଭୂତ ପଳି ଆଉଛି, ଏ ଟକାକୁ କ'ଣ କରୁଛି? ଟକାଟା ଫିଟେସ୍ ଅଛି, କ'ଣ କରୁଛି ବାଥରୁମ୍ରେ? ଏ ଟକାଟା ମୁହଁ ଟିକେ ଧୋଇକି ଫ୍ରେଶ୍ ହେଇଯାଉଛି ତ, ସେ ଯିବ ପଛକାନି, କିନ୍ତୁ ଭୂତଟା ଅଛି, ଏବେ ଲାଇଟ୍ଟା ଲିଭେଇ ଦେଉଛି। କାଇଁ ଡରଉଛ ରେ ମତେ? କିଏ ରେ, କିଏ ରେ ମତେ ଡରଉଛ? ସାଙ୍ଗ ଭୂତ ହେଇଯାଇଛି, କ'ଣ କରିବି କ'ଣ କରିବି? କିଏ ଅଛନ୍ତି ମୋତେ ବଞ୍ଚାଇବ? ମୋତେ ପୁରା ବଞ୍ଚାଇବା ପାଇଁ କିଏ ନାହାନ୍ତି, କ'ଣ କରିବି? ବାବା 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 ବାବା, ବଞ୍ଚିବ କେବେ ତୁ ଶଳା? ମୋତେ ତୁ ମାରିଦେଇଛୁ, ତତେ ଛାଡ଼ିବି ନାଇଁ ବେ, ତତେ ମୁଁ ମାରିଦେବି। ଟକାଟା ବର୍ତ୍ତମାନ ଫୋନ୍ କରୁଛି, ଟକାଟା ବର୍ତ୍ତମାନ ଫୋନ୍ କରୁଛି, କାଳେ କିଏ ତାକୁ ହେଲ୍ପ କରିବ। କିନ୍ତୁ ରାତିରେ ଭୂତ ହିଁ ତାକୁ ଫୋନ୍ କରି କହୁଛି, କି ମଜା ଭାବେ ଶଳା, ତୁ ମୋତେ ଟକ୍କର ଦଉଛୁ କିବେ? ସେଇ ଟକାଟା ଅନେଇଲାରେ ଅନେଇଲାରେ ଶଳା ଭୂତ ପଳି ଆଇଲା, ତୋର ତାକୁ କାବୁ କରିବ। ଆରେ କ'ଣ କରିବା, ଶୁଣ କବାଟଟା ମୋତେ ଖୋଲି ଦେଉଛି, କବାଟଟା ଖୋଲି ଦେଉଛି, କୁଆଡ଼େ ଯିବି ମୁଁ? କିଏ ଅଛରେ ଭାଇମାନେ, ମୋତେ ବଞ୍ଚାଅ। ଶୁଣ ଫୋନ୍ କଲେ ବି କିଏ ଉଠାଇବାକୁ ନାହିଁ, ଏଇ ରାତି ସମୟ କ'ଣ କରିବି କ'ଣ କରିବି? କିନ୍ତୁ ଭୂତଟା ପଳି ଆସିଲା, ଟକାଟାକୁ ଯୁଆଡ଼େ ଗଲେ ବି କବାଟଟାକୁ ନାତ ମାରିକି ପଳି ଆସୁଛି। ଆରେ ମୁଁ ତତେ କେତେ ନେହୁରା ହେଇଥିଲି ବେ, ତୁ ମୋତେ କ'ଣ ଛାଡ଼ିଦେଲୁ? ଶଳା, ମୋତେ ତୁ ମାରିଦେଲୁ, ଆଉ ତୁ କ'ଣ ଚାହୁଁଛୁ? ମୁଁ ତତେ ଛାଡ଼ିଦେବି ନାଇଁ ବେ, ନାଇଁ। ତାପରେ ଟଙ୍କା ଭିତରେ ପୁରା ଭୂତ ପଶି ଯାଇଛି, ଟଙ୍କାଟା କିଛି ଜାଣିପାରିନି। ଡକ୍ଟର ଆଣି ତାକୁ କହୁଛି, ତୋର ଟିକେ ଦୋଷ ହେଇଯାଇଛି, ଯୋ ଦୋଷ ତୁ ସ୍ୱପ୍ନ ଖାଲି ଦେଖୁଛୁ, ସେଥିପାଇଁ ତୁ ଏହି ଆମର ପାଗଳଖାନା ମେଡ଼ିକାଲରେ ଆଉ କିଛି ବର୍ଷ ରହିଯା, ପୁରା ଠିକ୍ ହେଇଯିବୁ। ଆଉ ଏ ଟକାକୁ ସେ ଗୋଟେ ଫଟୋ ଦେଖାଉଛି, ଇଏ ତୋର ସାଙ୍ଗ ନା, ଟିକେ ମନେ ପକା ତୋ ସାଙ୍ଗ। ହେଲେ ସାଙ୍ଗଟା ବି ଦେଖୁଛୁ, ଏ ତୋ ସାଙ୍ଗକୁ ଚିହ୍ନି ପାରୁଛୁ? ଦେଖେ ଏ ତୋ ସାଙ୍ଗ ତ ବର୍ତ୍ତମାନ ଟକାଟା ଚିନ୍ତା କରୁଛି, ତା ସାଙ୍ଗ ପ୍ରତି ସେ କ'ଣ କରିଛି? ବର୍ତ୍ତମାନ ଟକାଟା ଟିକେ ବିଚଳିତ ହେଇଛି, ହଁ ଇଏ ତ ମୋ ସାଙ୍ଗ, ଇଏ ସାଙ୍ଗ ହେଲେ କ'ଣ ହେଇଛି, କ'ଣ ହେଲା? ଟକାର ପୁରା ବ୍ରେନ୍ ଖରାପ ହେଇଯାଇଛି, ସେ ଜମା ବୁଝିପାରୁନି ତା ସାଙ୍ଗ ପ୍ରତି ସେ କ'ଣ କରିଛି, ଖାଲି ଟକା ଖାଲି ଶୁଣୁଛି କିଛି ଭୂତର ଆବାଜ। ନାଇଁ ବେ, ତୁ ଯା, ତୁ ଯା ବେ। ଏମାନଙ୍କର କାହାଣୀ କିଛି ଅଲଗା, ଏ ଦୁଇ ଜଣ ବହୁତ ସାଙ୍ଗ, ଦେଖୁଛନ୍ତି ବହୁତ ସାଙ୍ଗ,
ଖେଳନ୍ତି ବୁଲନ୍ତି ଲାଇନ୍ ମଧ୍ୟ ମାରନ୍ତି, କିନ୍ତୁ ତା ସାଙ୍ଗର ଗୋଟେ ଯାହାକି ବୟଫ୍ରେଣ୍ଡ ମଧ୍ୟ ଗାର୍ଲ ଗୋଟେ ଥିଲା, ଓ ସେମାନେ ବହୁତ ମଜା ବି କରୁଥିଲେ। କିନ୍ତୁ ଏ ଟକାଟା କ'ଣ କରୁଛି ଦେଖନ୍ତୁ, ଦିନେ ଆସିଲା ତା ସାଙ୍ଗକୁ ଭେଟ କରିବା ପାଇଁ, ଆଉ ତା ସାଙ୍ଗ ବର୍ତ୍ତମାନ କବାଟଟା ଖୋଲିଦେଲା। ତାପରେ କହୁଛି ଆ ଭିତରକୁ ଆ, ତାପରେ କ'ଣ କରିଛି ନା ସେ ଶଳା ତାକୁ ପୁରା ମାରିଦେଲା, ପୁରା ଭିତରେ ମାରିଦେଲା, ବୁଝିପାରୁଛ ନା ନାହିଁ। ମାରିଦେଲା ପରେ ସେ ତା'ର ଅଲରେଡ଼ି ଭୂତ ହେଇଯାଇଛି, ଏବେ ଆର ବ୍ରେନ୍ ଖରାପ ହେଇଗଲା। କ'ଣ କଲି ମୁଁ, ମୋ ସାଙ୍ଗକୁ ମାରିଦେଲି, କ'ଣ କରିବି କ'ଣ କରିବି। ବର୍ତ୍ତମାନ ନର୍ସ ଆସିଲେ ଆଉ ତାଙ୍କୁ ସେ ନେଇଯାଉଛନ୍ତି ସେ ପାଗଳଖାନାକୁ, କିନ୍ତୁ ଟକାର ମନ ବୁଝିପାରୁନାହିଁ। ସତ କଥା, ଟକା ବର୍ତ୍ତମାନ ଜାଣିସାରିଛି କ'ଣ କରିବ, କ'ଣ କରିବ ସେ। ଏଇ କାହାଣୀର ବିଷୟବସ୍ତୁ ହେଉଛି ଟକାଟା ନିଷ୍ଠୁର ଭାବରେ ତାଙ୍କର ନିଜର ସାଙ୍ଗକୁ ସେ ମାରିଦେଇଛି ଗୋଟେ ଝିଅ କେସ୍ ପାଇଁ, ଆଉ ସେ ସାଙ୍ଗ ତାକୁ ଜମା ଛାଡ଼ୁନାହିଁ। ସେ ଭୂତ ବେଶରେ ଆସି ତାକୁ ପୁରା ସେ ଡରଉଛି, ଆଉ ଟକାର ଅନ୍ତ ହେଇଯାଉଛି ଏଠି।